ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଆପଣଙ୍କୁ ଦେଖେଇବି ଯେ ଓଡ଼ିଆ ଘରର ବ୍ରତ ଘର କେମିତି ହୁଏ ବ୍ରାହ୍ମଣମାନଙ୍କର। ମୋ ଭଉଣୀର ଘର ରାଇରଙ୍ଗପୁରରେ। ଆମେ ଯାଉଛୁ ଏବେ, ବସ୍ରେ ଯିବୁ। ବସ୍ ଏଇଟା ବୁଝା ହେଇଛି, ଆମେ ବୁଝୁଛୁ ବି ବସ୍ ଯିବା ପାଇଁକି। ସୋ ବସ୍ ବୁଝିଲୁ, ତାପରେ ଆମେ ଏଇ ବସ୍ରେ, ଏଇ ବସ୍ଟା ଡାଇରେକ୍ଟ ରାଇରଙ୍ଗପୁର ଯାଉଛି। ଭଗବାନଙ୍କୁ ଦର୍ଶନ କରିକି ଆମେ ବାହାରିଲୁ। ଦେଖନ୍ତୁ, ତାପରେ ଆମେ ଏଇଟା ଗୋଟେ ମିଳୁଛି ସେଠି ବୁଟ ଟାଇପ୍ର ଜିନିଷ। ସେଠି ସମସ୍ତେ ପ୍ରାୟ ଆକୁ ହିଁ ଖାଆନ୍ତି। ବାହାରେ ଯେକୌଣସି ବସ୍ରେ ଏଇ ଜିନିଷ ହିଁ ଆପଣଙ୍କୁ ମିଳିବ ବାଟରେ ଗଲାବେଳକୁ। ଏଇଟା କ'ଣ ମୁଁ ଜାଣିନି, ବୁଟ ଟାଇପ୍ର। ଆପଣ ଯଦି କମେଣ୍ଟରେ କହିବେ, ଯଦି ଜାଣିଥିବେ କିଏ। ଯେଉଁଠି ଦେଖିବେ, ଯେଉଁ ଜାଗାରେ ଦେଖିବେ ଏଇ ଜିନିଷ, ଗ୍ରୀନ୍ ଗ୍ରୀନ୍ କଲର୍, ଭାରି ଟେଷ୍ଟି। ସେଠି ବାହାରେ ଷ୍ଟ୍ରିଟ୍ ଫୁଡ଼୍ ହେରିକା ଖାଆନ୍ତିନି। ଏଇସବୁ ଜିନିଷ ସମସ୍ତଙ୍କ ହାତରେ ଥିବ ବସ୍ରେ। ତ ଆମେ ବି କିଣିଲୁ, ଖାଇଲୁ ମଧ୍ୟ, ବହୁତ ଟେଷ୍ଟି ଲାଗୁଥିଲା। ମୁଁ ଆଉ ମୋ ଭଉଣୀର ଗୋଟେ ଗୋଟେ। ତାପରେ ଆମେ ଗଲୁ, ବାହାରିଲୁ ରାଇରଙ୍ଗପୁର। ଦେଖନ୍ତୁ, ବସ୍ରେ ବସିଛୁ। ତାପରେ ଯେଉଁ ରାସ୍ତା, ବାପରେ, ଭାରି ଡେଞ୍ଜରସ୍ ଜୋନ୍ସ। ବାଟ ବାଟରେ ପୁରା ରୋଡ଼ କାମ ଚାଲିଛି। ରୋଡ଼ କାମ ଷ୍ଟାର୍ଟ ହେଇଛି ରାସ୍ତା ଚଉଡ଼ା ହେବା ପାଇଁକି। ବସ୍ ଚାଲିଛି, ଦେଖିକିନା ତ ଭାରି ଡର ଲାଗୁଥିଲା, କିନ୍ତୁ ଭଗବାନଙ୍କୁ ଡାକିକି ଯାଉଥିଲୁ, କାରଣ ଯିବାକୁ ତ ନିହାତି ପଡ଼ିବ, ଯେହେତୁ ବ୍ରତ ଘର ଅଛି ରିଲେଟିଭ୍ସଙ୍କର। ତେବେ ବି ବାଟର ନଜାରା ଦେଖି ଦେଖି ଯାଉଥିଲୁ। ବହୁତ ସୁନ୍ଦର ନଜାରା, ବହୁତ ସୁନ୍ଦର ଭ୍ୟୁଜ୍ ଥିଲା। ପୁଣି ବାଟରେ ଆମେ ଏଇ ଜିନିଷ ଦେଖିଲୁ। ଚାରିଆଡ଼େ ଯେଉଁଠି ଦେଖିବ ଏଇ ଜିନିଷ ଆଣ୍ଡ ଭ୍ୟୁଜ୍ ଦେଖି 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 ପାହାଡ଼, ଯେଉଁ କହନ୍ତିନି ଦୂର ପାହାଡ଼ ସୁନ୍ଦର, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଦୂର ପାହାଡ଼। ଦେଖି ଦେଖି ଆମେ ଗଲୁ ରାଇରଙ୍ଗପୁର। ବାଟଟା ସାରା ସେମିତି ରୋଡ଼, ସେମିତି ଜଙ୍ଗଲ, ସାଇଡ଼ରେ କାର୍ ଫାର୍ ଯାଉଥାଏ, ତ ଟିକେ ମାଇଣ୍ଡଟା ଡାଇଭର୍ଟ ହେଇଯାଉଥାଏ, ଯେହେତୁ ସାଇଡ଼ରେ ତ ଲୋକ ଯାଉଛନ୍ତି ନା, ଆଉ କିଛି ଡର ନାହିଁ। ଯେହେତୁ ଘାଟି ରାସ୍ତା ନା, ନିହାତି ଡର ଲାଗିବ। ଦେଖନ୍ତୁ କେତେ ଘାଟି, କେତେ ଖାଇ ଅଛି ତଳେ। ଗାଡ଼ି କେମିତି ଯାଉଛି, ପୁରା ଅଙ୍କେଇ ବଙ୍କେଇ ହେଇକି ଯାଉଛି ଗାଡ଼ି। ଦେଖିଲେ ନିହାତି ଡର ଲାଗିବ। ଆଉ ଯାଇ ଯାଇ ଆମେ ଆଟଲିଷ୍ଟ ପହଞ୍ଚିଗଲୁ ଆଟ୍ ଲାଷ୍ଟରେ ଭଉଣୀ ଘରେ। ସେଠି ବ୍ରତ ଚାଲିଥିଲା। ଦେଖନ୍ତୁ, ମୋ ଭଉଣୀ, ଭଉଣୀ ପୁଅ ନୁହଁ ତ, ଭଉଣୀ ଯାଆର ପୁଅ ବସିଥିଲା ତ, ଯା ଏଇ ପୁଅର ବ୍ରତ ଘର ଚାଲିଥିଲା। ଆମେ ମଧ୍ୟ ଦେଖିଲୁ ଯାଇକିନା। ସେଠି ନନା ମନ୍ତ୍ର ପଢ଼ୁଥିଲେ। ଓಂ ଭୂର୍ଭୁବସ୍ୱ ସ୍ୱାହା। ତାପରେ ଧୀରେ ଧୀରେ ବ୍ରତ ଯେତିକି ଥିଲା ସରିବାକୁ ଲାଗିଲା। ତ ଏଇଟା ହେଉଛି ମୋ ଭଉଣୀର ପୁଅ। ନିଦରେ ଶୋଇପଡ଼ିଛି ସିଏ, ଉଠୁନି। ତାପରେ ଭଉଣୀ ଘରକୁ ସବୁ ଗେଷ୍ଟ ଆସିଥିଲେ। ସେମାନେ ସବୁ ରୁମ୍ସରେ ବସିକି କିଏ କ'ଣ ଦେବ ଡିସାଇଡ଼୍ କରୁଥିଲେ। ମୁଁ ତ ମୋର ଗିଫ୍ଟ ନେଇ ଯାଇଥିଲି କ'ଣ ଦେବି ବୋଲିକି। ଏଠି ସବୁ ଲୋକ ଆସିକି ଦେଖୁଛନ୍ତି। ତାପରେ ସବୁ ଯିଏ ଯାହାର ଗିଫ୍ଟ, ଇଏ ମୋ ଭାଇ, ଯିଏ ଯାହାର ଗିଫ୍ଟ ଦେବା କଥା ଦେଲେ। ମୋ ଭାଇ ଗୋଟେ ତାକୁ ଦେଲା ଗୋଟେ ୱାଚ୍, ସ୍ମାର୍ଟ ୱାଚ୍ ଗୋଟେ। ତ ତାକୁ ଭାରି ଦେବା ପାଇଁ ଲାଜ ଲାଗୁଥାଏ, କିନ୍ତୁ ଏତେ ଲୋକଙ୍କ ଭିତରେ ଚାଲେ ଦେବାକୁ ତ ପଡ଼ିବ। ଏଇଟା ହେଉଛି ଆମ ବ୍ରାହ୍ମଣ ଘରର ନୀତି। ନିହାତି ସମସ୍ତେ ଗୋଟେ ନା ଗୋଟେ ତାକୁ ଗିଫ୍ଟ ଦେବେ, ଯେହେତୁ ନୂଆ ବ୍ରତ ହେଇଛି। ଏଇଠୁ ବ୍ରାହ୍ମଣ ଗୋଟେ ଷ୍ଟାର୍ଟ ହୁଏ, ଗୋଟେ ପୁଅ ବ୍ରାହ୍ମଣ ବନେ, ପଇତା ପକାଏ। ତ ଏଇଟା ଆମର ନିହାତି ବ୍ରାହ୍ମଣ ଘରେ ଗୋଟେ ମେନ୍, ବ୍ରତ ଘର ମାନେ ଏଇଟା ଗୋଟେ ମେନ୍ ଜିନିଷ। ବ୍ରାହ୍ମଣ ଘରର ପରମ୍ପରା ଏଇଟା। ସମସ୍ତେ ହେବା କଥା ହେବେ, ପୁଅ ପିଲା ଯେତିକ ହେବା କଥା ହେବେ। ଏଇଠୁ ସେମାନେ ପଇତା ଷ୍ଟାର୍ଟ କରିବେ ପକେଇବା। ତ ମୋ ଭାଇ ଦେଇକି ଆସିଲା। ଏଠି ହେଉଛି ଆମର ଆଉ ଗୋଟେ ରିୱାଜ। ତିନିଟା ଗାର ଟଣା ହେବ। ତିନିଟା ଗାର ହେଉଛି ବ୍ରହ୍ମଚାରୀ ଗାର। ଏଠି ଯିଏ ଡେଇଁ ଦେବ, ଏ ଗାର ସେପଟକୁ ଯିବେ ନାହିଁ, ଦୌଡ଼ି ଦୌଡ଼ି ଆସି ଗାର ସେପଟରେ ହିଁ ରହିବେ। ଦେଖନ୍ତୁ, ଯଦି ପଳେଇଲ ତ ବ୍ରହ୍ମଚାରୀ ହେଇଯିବ, ଆଉ ମ୍ୟାରେଜ୍ କରିବନି। ଏବେ ମୋ ଭଉଣୀ ଯାଆଙ୍କର ପୁଅ ଦୌଡ଼ିକି ଆସିବେ, କିନ୍ତୁ ଦୌଡ଼ିକି ଆସିବା ପୂର୍ବରୁ ସେ ଧରିଦେବେ। ଦେଖନ୍ତୁ, ମାମୁଁ ଯିଏ ସେ ଧରିଦେବେ। ଗାର ଏପଟେ ହିଁ ଅଟକେଇବାକୁ ପଡ଼ିବ ଆଉ ତାଙ୍କୁ କାଖେଇ କାଖେଇ ହିଁ ନେବାକୁ ପଡ଼ିବ, ସେ ଚାଲିକି ଯିବେନି। ଏଇଟା ହେଉଛି ଆମ ବ୍ରାହ୍ମଣଙ୍କ ବ୍ରତଘର। ଆଉ ଏଇଟା ମୁଁ ଦେଇଥିଲି, ମୋ ଦେବା ଗିଫ୍ଟ। ସେଇଟା ଆକ୍ଚୁଆଲି ତାଙ୍କ ପୁଅକୁ ତ ଦେଇ ଦେଇଥିଲି।